ଆଜି ପାଳିରେ ମୋ ସହିତ ଏମିତି ଘଟିଛି, ମୁଁ କେବେ ବି ଜାଣିନଥିଲି। ତ ଭିଡ଼ିଓଟା ନିଶ୍ଚୟ ଶେଷ ଯାଏଁ ଦେଖିବେ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ଯେହେତୁ ଆଜି ବିଶ୍ୱକର୍ମା ପୂଜା, ବିନା ପିଆଜ ରସୁଣରେ ଖାଇଦେଲି। ବିନା ପିଆଜ ରସୁଣ ଖାଇସାରିଲା ପରେ ଆମେ ମା' ପୁଅ ବାହାରିଲୁ ଗୋଟେ ଜାଗାକୁ। ଜାଗାକୁ ଯାଉଛୁ ଇଟା ପାଇଁ, ଯେହେତୁ ଆମ ଘର କାମ ହେଲା ଇଟା ପାଇଁ ଯାଉଛୁ ଦେଖିବା ପାଇଁ ଇଟା କେମିତି, ମାନେ ଭଲ ଇଟା ଅଛି, ଖରାପ ଇଟା। ଭଲ ଇଟା ଅଛି, ତେଣୁ ଆଣିବା ପାଇଁ ଡିସାଇଡ଼୍ ବି କଲୁ। ତାପରେ ଆସିଲା ବେଳକୁ ତାଙ୍କର ଯେହେତୁ ବହୁତ ଗାଡ଼ି ଗୁଡ଼ା ଅଛି, ଡୋଜର୍ ବି ଅଛି, ତାଙ୍କର ପୂଜା କରୁଥିଲେ। ତେଣୁ ମୋ ମାଆକୁ ମୁଁ ବସେଇକି ଆଣି ଘର ପାଖରେ ଛାଡ଼ିଦେଲି, ମୁଁ ଦୋକାନ ପଳେଇବି ବୋଲି। ଦୋକାନ ଯେଉଁ ଆସିଲେ, ଆସିଲା ବେଳକୁ ଆମ କେବୁଲ୍ ଏବେ ସଜା ହେଇଯାଇଛି ପୁରା ବଢ଼ିଆ ସେ। ତେଣୁ ମୁଁ ଆସି ଦୋକାନରେ ପହଞ୍ଚିଲି ଯେ କାଳେ ଯେହେତୁ ସିପୁ ଭାଇ ବି ପୂଜା କରିବେ, ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଲେ। ନନା ବି ପଳେଇ ଆସିଲେ। ନନା ଆସି ପୂଜା କରିଦେଲେ। ନନା ଆସି ପୂଜା କରିସାରିଲେ, ମୋ ସାଇକେଲ ମନେ ପଡ଼ିଲା, ମୋ ସାଇକେଲ ବି ପୂଜା ହେବାର ଅଛି। ତେଣୁ ମୋ ସାଇକେଲ ପାଇଁ ମୁଁ ଯେତିକି ଦରକାର କାଚି ହାରିକା ତାକୁ ଆଣି ସାରିଲା ପରେ ଆମ ଝିଅ କହିଦେଇଥିଲି, ପୂଜା ସାଇକେଲ ପୂଜା ହେବ, ଧୋଇ ଦେଇଥିବୁ। ତେଣୁ ସେ ସବୁ ଗୋଟା ଗୋଟା ଧୋଇ ସାରିଲା ପରେ ମୁଁ ଗୋଟା ଗୋଟା, ଦେଖୁନ କେତେ ସୁନ୍ଦର ଧୋଇନି କି, ବଢ଼ିଆ ଧୋଇବା। ସେ ସେ ବଢ଼ିଆ କାମ କରେ, ଏମିତି ବଢ଼ିଆ କାମ କରେ। ତା ନନାଙ୍କୁ ଆସି ଦେଖେଇ ସାରିଲା ପରେ ନନା ତାଙ୍କର ପୂଜା କରିଦେଲେ। ପୂଜା କରିସାରିଲା ପରେ ଗୋଟେ ସାଇକେଲ ମୁଁ ଆଣିଥିଲି, ତାପରେ ଆଉ 2ଟା ମୁଁ ନେଇଯାଇଥିଲି, ପୂଜା କରିକି ଘରେ ବାନ୍ଧିଦେବି। ତାପରେ ଆଉ ଗୋଟେ ଆସିକି ସାଇକେଲ ବାନ୍ଧିଦେଲି। ତାପରେ ମୋ ଦିଦିର ମେସିନ୍ ଥିଲା, ମୋ ଦିଦିର ମେସିନ୍ରେ ଗୋଟେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଯେହେତୁ କାଲି ବି ଆମର ହନୁମାନ ମେଳା ହେଇଥିଲା, ତେଣୁ ସେଇଥିଲାଗି ଆମର ଅରୁଆ ଥିଲା ହେଇଥିଲା। ତେଣୁ ଅରୁଆ ପଖାଳ ଆଉ ଆଳୁ ଭଜା ଖାଇସାରିଲା ପରେ ମନ ଶାନ୍ତି କରି ପଳେଇଲି ଦୋକାନ। ଦୋକାନ ଗଲା ପରେ ରାତିରେ ଯେହେତୁ ଆଜି ସଂକ୍ରାନ୍ତି ବି ଅଛି, ତେଣୁ ପାଳିଟେ ହେବ। ମୁଁ ଆଣିକି ଆସି ଦର୍ଶନ କଲା ପରେ ଆମ ଗାଁ ଛୁଆ ସମସ୍ତେ ମୋ ଭିଡ଼ିଓ ଦେଖି ମୋତେ ଏତେ ଶୁଣି ବହୁତ ବଢ଼ିଆ ଲାଗିଲା। ତାପରେ ଆସିକି ହନୁମାନଙ୍କୁ ଦର୍ଶନ କରିକି ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲକୁ ବି ସବସ୍କ୍ରାଇବ୍।